ରାମପୁର ଗୋସାଇଣୀନଗା ଥାନାରେ ଗୋଟେ କେସ୍ ରିପୋର୍ଟ ହେଇଥିଲା 23 ତାରିଖରେ। ଗୋଟେ ପ୍ରାଇଭେଟ୍ ସ୍କୁଲରେ ଗୋଟେ ଷ୍ଟୁଡେଣ୍ଟ 6th ଷ୍ଟାଣ୍ଡାର୍ଡ଼ ଷ୍ଟୁଡେଣ୍ଟକୁ ଆଉ କିଛି ଯେଉଁ ସେମ୍ ସ୍କୁଲର ସିନିୟର୍ସ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ସେମାନେ ତାକୁ ଆସଲ୍ଟ କରୁଥିଲେ, ଫିଜିକାଲି ଇଞ୍ଜୋର୍ଡ଼ କରୁଥିଲେ ବୋଲି କେସ୍ ରିପୋର୍ଟ ହେଇଛି। ଯେତେବେଳେ ରିପୋର୍ଟ ହେଲା ସାଙ୍ଗେ ସାଙ୍ଗେ ପୋଲିସ କେସ୍ କରିକି 341 323 294 ଆଉ 34 IPCରେ ସେ କେସ୍ ହେଇଥିଲା। ଟୋଟାଲ 8ଟା ବିଭିନ୍ନ ବୟସ ସ୍କୁଲ ସିନିୟର ପିଲାମାନଙ୍କ ନାଁରେ କେସ୍ ହେଇଛି। ସମସ୍ତଙ୍କର ବୟସ 15, 16, 17 ଆଉ ଗୋଟେ ପିଲାର ଏଜ୍ 18 ଅଛି। ସମସ୍ତଙ୍କ ନାଁରେ କେସ୍ ହେଇଥିଲା ଆଉ ଯେତେବେଳେ ସେ ରିପୋର୍ଟ କରିଥିଲା ସାଙ୍ଗେ ସାଙ୍ଗେ ତାର ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଇଥିଲା ଲେଡ଼ି ଅଫିସରଙ୍କ ଦ୍ୱାରା। ଆଉ ନିୟମ ଅନୁଯାୟୀ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅନୁଯାୟୀ ସମସ୍ତଙ୍କୁ ଆମେ କାଉନସିଲିଂ କରିକି ତାପରେ ନୋଟିସ୍ ସମସ୍ତଙ୍କୁ ସର୍ଭ କରାଯାଇଛି। ଆଉ ଯେଉଁ ଭିକ୍ଟିମ୍ ଯେଉଁ 6th ଷ୍ଟାଣ୍ଡାର୍ଡ଼ ଯେଉଁକୁ ମେଡ଼ିକାଲ ମଧ୍ୟ କରିକି ସେ ମେଡ଼ିକାଲ ବି ସରି ହେଇଗଲା। ଆଉ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛି ଆଉ ଆଜ୍ ପର୍ଲା ଆମେ ଆକ୍ସନ୍ କରିବୁ। କର୍ତ୍ତୃପକ୍ଷ ଏଗେନେଷ୍ଟ କ'ଣ ହେବ ସାର୍? ସେ ବାରମ୍ବାର ଏମିତି ଘଟଣା ହେଉଛି, ସେ ସ୍କୁଲ ଲେବଲ୍ରେ ବୋଲିକି ଅଭିଯୋଗ ଆସୁଛି, ତା'ପରେ କିଛି କାର୍ଯ୍ୟାନୁଷ୍ଠାନ ହେବ କଲେଜରେ କର୍ତ୍ତୃପକ୍ଷ ଉପରେ କିଛି ଆକ୍ସନ୍ ନିଆ ହେବ କି ଏ ଘଟଣା ଉପରେ? ବାରମ୍ବାର ହେଉଛି ସେ କଲେଜରେ ସେ ସ୍କୁଲରେ। ଦେଖନ୍ତୁ, ଆମେ ସେ ସ୍କୁଲ ଷ୍ଟୁଡେଣ୍ଟ ସମସ୍ତଙ୍କୁ ସ୍କୁଲ ସବୁ ପ୍ରିନ୍ସିପାଲ ସବୁ ମ୍ୟାନେଜମେଣ୍ଟ ଅଥରିଟିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ। ତାଙ୍କର ରେସ୍ପନ୍ସିବିଲିଟି ଅଛି ସବୁବେଳେ, ଯେଉଁ ୱାର୍ଡ଼ନ୍ ଥିବେ ତାଙ୍କର ଇନଚାର୍ଜ ରହିବାର ଅଛି। ଇମ୍ପୋର୍ଟାଣ୍ଟ ଏରିଆସରେ CCTV ରଖିବା କଥା, ଆଉ ଏକ୍ଜିଟ୍ ଟାଇମ୍ରେ ଟାଇମିଂ ଅନୁଯାୟୀ କରିବା କଥା କି ଅନାଥରେଷ୍ଟଲି ଏଣ୍ଟର କରିବା କଥା ନାହିଁ କି ଅନାଥରେଷ୍ଟଲି ବାହାର କରିବା କଥା ନାହିଁ ଷ୍ଟୁଡେଣ୍ଟସ୍, ଏସବୁ ତାଙ୍କ ଉପରେ ନଜର ରହିବାର ଅଛି। ଆମେ ଯେଉଁ ବି କମ୍ପ୍ଲେଣ୍ଟ ଆସିବ ଆଜ୍ ପର୍ଲା ଆମେ ଆକ୍ସନ୍ କରିବୁ।